ନମସ୍କାର। ମୁଁ ସେଇ ଅବୁଝା ମଣିଷ ଆଜି ଗୋଟେ କଥା ଚିନ୍ତା କଲି, ମୁଁ କହିଲି ପଚାରିଦେବା। ଆମର ଦେଖନ୍ତୁ, ଆମର ଡାଇରେକ୍ଟ ସିଧା ଯାହା କୋଶ୍ଚିନ୍ ଆସିବ ଡାଇରେକ୍ଟ, ଆମର କଟା ପିଟା ନାହିଁ କି କୌଣସି ଏଡ଼ିଟିଂ ନାହିଁ, କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାହିଁ, ଆମର ସିଧା କୋଶ୍ଚିନ୍। ଆଜି ଗୋଟେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ପଚାରିବି, ଯେଉଁ ତୁମେ ଖେଳ ଦେଖୁଛ, ଯେ ଦେଖିଥିବ ଏ ଯେଉଁ କ୍ୟାପ୍ଟେନ୍ସି ଗଲାବେଳକୁ ଟିମ୍ ଇଣ୍ଡିଆର ଏଗୁଡ଼ା ଏମିତି କାହିଁ ହୁଅନ୍ତି? ଗୋଟେ ମୁଁ ଦେଖିଥିଲି ଦ୍ରାବିଡ଼ର ଗାଙ୍ଗୁଲ ସେମିତି ବାଡ଼ିଆ ପିଟା ହେଲେ ସେ କୋଚ୍ଟା ବଳି ପଡ଼ିଲା। ଏବେ ଇଏ କୋହଲିକୁ ସେ ରୋହିତ ବାଡ଼ିଆ ପିଟା ହେଉଛନ୍ତି। ମାନେ ଅସୁବିଧା ଆଙ୍କର କ'ଣ ହୁଏ? ମାନେ ତୁ ତ ଏତେ ଦିନ କ୍ୟାପ୍ଟେନ୍ସି କଲୁ, ତାକୁ ଦିଆହେଲା, ସିଏ ତାକୁ ତ ସିଲେକ୍ଟର ସିଲେକ୍ଟ କରିଦେବେ ନା, ତୁ ଗୋଟେ ମହାନ ସବୁଠୁ ତୁ ଯାହା କହିବୁ ସେୟା। ତାକୁ ତ ଦିଆହେଲା, ଯାହାକୁ ଦିଆହେଲା ସେ କାହିଁ ହୁଅନ୍ତି ଇଏ? ଆପଣ ଚିନ୍ତା କରିବେ ଯେ ଏମାନେ ବାଡ଼ିଆ ପିଟା କାହିଁ ହୁଅନ୍ତି? ଆକ୍ଚୁଆଲି ମାନେ ଦେଶ ପାଇଁ ଖେଳୁଛନ୍ତି ନା ପଇସା ପାଇଁ? ଏଇଟା ଆପଣ ଚିନ୍ତା କରିବେ। ମୋ କୋଶ୍ଚିନ୍ଟା ଠିକ୍ ଅଛି ନା ନାହିଁ କହିବେ।